ଆମର ଯେଉଁ ଆଦର୍ଶ ବିଦ୍ୟାଳୟର ପ୍ରବେଶିକା ପରୀକ୍ଷା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ ଯେଉଁଟା ହୁଏ 2021ର ଯେଉଁ କ୍ୱେଶ୍ଚିନ୍ ପଡ଼ିଥିଲା ତାକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ଆଗ ଆମେ ଜାଣିନେବା କ'ଣ ସବୁ ରୁଲ୍ ଅଛି। ନିମ୍ନରେ ପ୍ରତ୍ୟେକ ପ୍ରଶ୍ନର 4ଟି ଉତ୍ତର ଦିଆଯାଇଛି, ସେଥିମଧ୍ୟରୁ ଗୋଟିଏ ଠିକ୍ ଠିକ୍ ଉତ୍ତରଟିକୁ ବାଛି ଉତ୍ତରର ଡାହାଣ ପାର୍ଶ୍ୱରେ ଥିବା କୋଠରୀ ମଧ୍ୟରେ କଳା ବା ନୀଳ ବଲ୍ ପଏଣ୍ଟ କଲମ ଦ୍ୱାରା ଟିକ୍ ଚିହ୍ନଟିଏ ଦେବ। ହେଲା, କେବଳ ଗୋଟିଏ କୋଠରୀରେ ଟିକ୍ ଚିହ୍ନ ଦେବାକୁ ହେବ। ଗୋଟିଏରୁ ଅଧିକ କୋଠରୀରେ ଟିକ୍ ଚିହ୍ନ ଦିଆଯାଇଥିଲେ କିମ୍ବା କଟାକଟି କରାଯାଇଥିଲେ ସେହି ପ୍ରଶ୍ନର ଉତ୍ତର ମୂଲ୍ୟାୟନ ହେବ ନାହିଁ। ହେଲା, ତ ଠିକ୍ ଏଇ ଅନୁସାରେ ତୁମେ କରିବ, ନୀଳ ବା କଳା ବଲ୍ ପଏଣ୍ଟରେ ଟିକ୍ ଚିହ୍ନଟିଏ ଦେବ, ଜମା ଗୋଟିଏରୁ ଅଧିକା ଘରେ ଦେବ ନାହିଁ। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଇଂରାଜୀଟାକୁ ଆଜି ଷ୍ଟାର୍ଟ କରିବା। ଇଂରାଜୀରେ କ'ଣ ଦେଇଛି, ପ୍ରଥମେ ରିଡ୍ ଦ ଫଲୋଇଂ ପ୍ୟାସେଜ୍ ଆଣ୍ଡ ଆନ୍ସର୍ ଦ କ୍ୱେଶ୍ଚନ୍ସ ଫ୍ରମ୍ 1 to 4 ଚୁଜିଂ ଦ କରେକ୍ଟ ଅଲ୍ଟରନେଟିଭ୍ସ ଗିଭେନ୍ ବିଲୋ। ଆଚ୍ଛା, ପ୍ରଥମେ ପ୍ୟାସେଜ୍ଟିକୁ ଆଗ ଭଲ ଭାବରେ ପଢ଼ିବ, ବୁଝିବ, ତାପରେ ପ୍ରଶ୍ନଗୁଡ଼ିକର ଉତ୍ତର ଦେବ। ବିୟୁଟି କ୍ୟାନ୍ ବି ସିନ୍ ହର୍ଡ଼ ଆଣ୍ଡ ଫେଲ୍ଟ, ଇଟ୍ ଇଜ୍ ସିନ୍ ଇନ୍ ସନ୍ଲାଇଟ୍, ଟ୍ରିଜ୍, ବର୍ଡ଼ସ୍ ଆଣ୍ଡ ଦ ଗ୍ରୋଇଂ କର୍ନ। ଇଟ୍ ଇଜ୍ ଅଲ୍ସୋ ସିନ୍ ଇନ୍ ଦ ୱାର୍କିଂ ପିପଲ୍ ଅର୍ ଦୋଜ୍ ପିପଲ୍ ହୁ ଡ୍ୟାନ୍ସ ଫର୍ ଦେୟାର ହାରଭେଷ୍ଟ। ବିୟୁଟି କ୍ୟାନ୍ ବି ହର୍ଡ଼ ଇନ୍ ଦ ନାଇଟ୍, ଇଟ୍ ଇଜ୍ ହର୍ଡ଼ when the wind sighs, rain falls, or a singer chants in earnest. Beauty can be felt. It is felt in one's own self. It is in the mind when we think of good deeds and happy thoughts. They repeat themselves in dreams, in work, or even rest. Acha, beauty ko ame dekhi pariba, aao taku shuni pariba, ଆଉ ତାକୁ ଫିଲ୍ ମଧ୍ୟ କରିପାରିବା। ତ ଆମର ଏଇ 3ଟି ପାରାଗ୍ରାଫର ଏଇ 3ଟି ହିଁ ଥିଲା ଜିନିଷ ଜାଣିବାର। ଆଚ୍ଛା, ତ ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଇଛି, ହୁଆର୍ କ୍ୟାନ୍ ବି ବିୟୁଟି ସିନ୍, ବିୟୁଟି କେଉଁଠି ଦେଖିପାରିବା ଆମେ, ଇନ୍ ଦ ସନ୍ଲାଇଟ୍, ଇନ୍ ଦ ରେନ୍ଫଲ୍ସ, ଇନ୍ ମାଇଣ୍ଡ ନା ଇନ୍ ହାପି ଥଟ୍ସ। ଇନ୍ ସନ୍ଲାଇଟ୍ ଆମେ ଫାର୍ଷ୍ଟ ଦେଖିଛେ, ଏଠି ସନ୍ଲାଇଟ୍, ଇଟ୍ ଇଜ୍ ସିନ୍ ଇନ୍ ସନ୍ଲାଇଟ୍, ତେଣୁ ଏଇଟା ଆମର ଟିକ୍ ଉତ୍ତର। ତ ଏଇଠି ଆମେ ଟିକ୍ ଚିହ୍ନଟିଏ ଦେବା। ନେକ୍ସଟ 2 କ'ଣ କହିଛି, ହୁଆର୍ କ୍ୟାନ୍ ବିୟୁଟି ବି ହର୍ଡ଼, ଆମେ ବିୟୁଟିକୁ କେଉଁଠି ଶୁଣିପାରିବା, ଇନ୍ ୱିଣ୍ଡ ସାଇଜ୍, ଇନ୍ ଦ ଟ୍ରିଜ୍, ଇନ୍ ଗୁଡ଼ ଡିଡ୍ସ, ଇନ୍ ଡ୍ରିମ୍ସ। ଆମର ଏ ଉତ୍ତରଟି ଠିକ୍ ଅଛି, ତ ଏରେ ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ହୁଆର୍ କ୍ୟାନ୍ ବିୟୁଟି ବି ଫେଲ୍ଟ, ବିୟୁଟିକୁ କେଉଁଠି ଆମେ ଅନୁଭବ କରିବା, ଇନ୍ ସିଙ୍ଗର ଚାନ୍ସ, ଇନ୍ ଦ ମାଇଣ୍ଡ, ଇନ୍ ଦ ବର୍ଡ଼ସ, ଇନ୍ ଦ ଗ୍ରୋଇଂ କର୍ନ୍ସ। ଆମର ଇନ୍ ଦ ମାଇଣ୍ଡ, ଏଇଠି ଦେଖ ଇନ୍ ଦ ମାଇଣ୍ଡ, ତ ଇନ୍ ଦ ମାଇଣ୍ଡରେ ଆମେ ଟିକ୍ ଚିହ୍ନଟିଏ ଦେଇଦେବା। ହେଲା, ଆଚ୍ଛା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଛି, ଫାଇଣ୍ଡ ଦ ମିନିଂ ଅଫ୍ ଗ୍ୟାଦରିଂ କ୍ରପ୍ସ, ଗ୍ୟାଦରିଂ କ୍ରପ୍ସର ମିନିଂଟା କ'ଣ, ଅର୍ନେଷ୍ଟ ଗ୍ରୋଇଂ ସାଏ ନା ହାରଭେଷ୍ଟ, ହାରଭେଷ୍ଟ ଗ୍ୟାଦରିଂ କ୍ରପ୍ସ ହେଉଛି ହାରଭେଷ୍ଟ, ତ ଆମେ ଏଠି ଟିକ୍ ଚିହ୍ନଟିଏ ଦେଇଦେବା। ହେଲା, ତ ନେକ୍ସଟ ପେଜ୍କୁ ଯିବା। ହ୍ୱାଟ୍ ଇଜ୍ ଦ ମିନିଂ ଅଫ୍ ବର୍ଡ଼, ବାର୍ଡ଼ର ମିନିଂ ଏଠି କ'ଣ ଅଛି, ନା ଫାର୍ମର, ପୋଏଟ, ସୋଲ୍ଜର ନା ଡ୍ୟାନ୍ସର, ପୋଏଟ, ତ ଏଠି ଆମେ ବିରେ ଟିକ୍ ଚିହ୍ନଟିଏ ଦେଇଦେବା। ହ୍ୱାଟ୍ ଇଜ୍ ଦ ଅପୋଜିଟ୍ ଅଫ୍ ମାଇଜର, ମାଇଜରର ଅପୋଜିଟ୍ କ'ଣ, ଏକ୍ସଟ୍ରାଭାଗାଣ୍ଟ, ମାଇଜର ଏକ୍ସଟ୍ରାଭାଗାଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି, ଚୁଜ୍ ଦ କରେକ୍ଟ ଆର୍ଟିକଲ, ଠିକ୍ ଆର୍ଟିକଲଟିକୁ ଆମେ ବାଛିକିରି ବସେଇବା। ବାଣୀବିହାର ଇଜ୍ ଡାସ୍ ୟୁନିଭର୍ସିଟି ସିଚୁଏଟେଡ୍ ଆଟ୍ ଭୁବନେଶ୍ୱର, ଦି ଏ ଆନ୍ ଅଫ୍, ଯଦି ବା ଏଠି ୟୁ ଅଛି, ତମେ ଜାଣିଛ କ'ଣ ନା ଭାୱେଲ ଏ ଇ ଆଇ ଓ ୟୁ ଥିଲେ ଆମେ ଆନ୍ ଲଗେଇବା, କିନ୍ତୁ ଯଦି ବା ଏଠି ୟୁ ଅଛି ଆରମ୍ଭରେ, ଏଠି କିନ୍ତୁ ଆନ୍ ଲାଗିବ ନାହିଁ, କ'ଣ ଲାଗିବ ନା ଏ ଲାଗିବ, କାହିଁକି ଏ ଲାଗିବ ନା ଏଠି ୟୁ ଯଦି ବା ଅଛି, ଭାୱେଲ ଉଚ୍ଚାରଣ ହେଉଛି କ'ଣ ନା ୟ ଉଚ୍ଚାରଣ ହେଉଛି, ତେଣୁ ଏଠି ଏ ଲାଗିବ, ୟଟା ଆମର ଭାୱେଲ ନୁହେଁ। ହେଲା, ତ ବାଣୀବିହାର ଇଜ୍ ଅ ୟୁନିଭର୍ସିଟି ସିଚୁଏଟେଡ୍ ଆଟ୍ ଭୁବନେଶ୍ୱର। ନେକ୍ସଟ କ୍ୱେଶ୍ଚିନ୍ ଯିବା, ହ୍ୱାଟ୍ ଇଜ୍ ଦ ସିନୋନିମ୍ ଅଫ୍ ଇନକ୍ରେଡ଼ିବଲ, ଇନକ୍ରେଡ଼ିବଲର ସିନୋନିମ୍ କ'ଣ ନା ଏକ୍ସଟ୍ରା ଅର୍ଡ଼ିନାରୀ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9, ହାଉ ମେନି ପାର୍ଟସ୍ ଅଫ୍ ସ୍ପିଚ୍ ଆର୍ ଦେୟାର୍ ଇନ୍ ଦ ଇଂଲିଶ, ଇଂଲିଶରେ କେତୋଟି ପାର୍ଟସ୍ ଅଫ୍ ସ୍ପିଚ୍ ଅଛି, 2, 8, 9 ନା 12, ଆମର 8 ପାର୍ଟସ୍ ଅଫ୍ ସ୍ପିଚ୍ ଅଛି। ହେଲା, 8 ପାର୍ଟସ୍ ଅଫ୍ ସ୍ପିଚ୍। ଚୁଜ୍ ଦ ସୁଇଟେବଲ୍ ରେସିପ୍ରୋକାଲ୍ ପ୍ରୋନାଉନ୍, ୱି ଶୁଡ଼୍ ହେଲ୍ପ ୱାନ୍
another. We should help one another. Then next, a person who writes a book is called, je bohi lekhe tangu ame kon kahiba na author. Je bohi lekhanti se hele author. The story of a person's life written by that person is called autobiography. The story of a person's life, gote lokara jibani bishare je lekhuchi taku kon kahiba ame na autobiography. Choose the correct verb form to complete the sentence. Sentence ti ko complete kariya paika ame verb ra thik form ta ko choose kariba. Your best friend Ranjan was no longer there. He had pore sabu bele verb ra verb 3 form rahibo. Hela tale lived. Tamara ethi lived ta thik utara. ଏଇଟା ଠିକ୍ ଉତ୍ତର ତ ଏରେ ଆମେ ଟିକ୍ ଚିହ୍ନଟିଏ ଦେବା ଜମା ଡବଲ କରିବାନି ମୁଁ ବି ଏଠି ଭୁଲ କରିଦେଲି ଆମେ ଗୋଟେ ଏକାଥରେ କେ ଦେବା ସବୁବେଳେ ମନେ ରଖିବ ହାଜ୍ କିମ୍ବା ହାଭ୍ କିମ୍ବା ହାର୍ଡ଼ ପରେ ଆମର ଭର୍ବର ଭର୍ବ 3 ଫର୍ମ ରହିବ ହେଲା ମନେ ରହିଲା ଆଚ୍ଛା ତ ନେକ୍ସଟ କ୍ୱେଶ୍ଚନକୁ ଯିବା କ'ଣ ଅଛି ଦେଖିବା ନମ୍ବର 14 ମ୍ୟାଚ୍ ଦ କରେକ୍ଟ ଥିଙ୍ଗ ଏ ପିଞ୍ଚ ଅଫ୍ କୋଲ୍ ସୁଗର ଚକ୍ ନା ସଲ୍ଟ ଏ ପିଞ୍ଚ ଅଫ୍ ସଲ୍ଟ ଆମେ ସବୁବେଳେ କ'ଣ କୁହେ ନା ଚିମୁଟାଏ ଲୁଣ ଏ ପିଞ୍ଚ ଅଫ୍ ସଲ୍ଟ ହେଲା ନେକ୍ସଟ ନମ୍ବର 15 ପିକ୍ ଆଉଟ୍ ଦ ନାଉନ୍ ଫ୍ରମ୍ ଦ ସେଣ୍ଟେନ୍ସ ଏହି ବାକ୍ୟଟିରେ କେଉଁଟା ନାଉନ୍ ଦ ହ୍ୱାଇଟ୍ ଏଲିଫ୍ୟାଣ୍ଟ ରାନ୍ ଟୁ ଦ ଫରେଷ୍ଟ ଏଲିଫ୍ୟାଣ୍ଟ ହେଉଛି ଆମର ନାଉନ୍ ତ ପିଟା ଠିକ୍ ଉତ୍ତର ଠିକ୍ ଅଛି ତ ନେକ୍ସଟ ପେଜ୍କୁ ଯିବା Number 16, choose the correct preposition. Mr. Santosh has been living here -10 years. For 10 years. 10 ବର୍ଷ ହେଲାଣି Mr. Santosh ଏଠି ରହି ଆସୁଛନ୍ତି. ତ for 10 years. Choose the correct word. ଏଠି ଯେଉଁ ସ୍ପେଲିଂ ଲେଖାହେଇଛି ମ୍ୟାରେଜ୍ର କେଉଁଟା ଭିତରୁ ଠିକ୍ ମ୍ୟାରେଜ୍ ସ୍ପେଲିଂ କ'ଣ MARRIAGE ତ ବିଟା ଆମର ଠିକ୍ ଉତ୍ତର ନେକ୍ସଟ ନମ୍ବର 18 ଚୁଜ୍ ଦ କରେକ୍ଟ ଫ୍ରେଜାଲ ଭର୍ବ ଆଙ୍କ ଭିତରୁ କେଉଁଟା ଠିକ୍ ଫ୍ରେଜାଲ ଭର୍ବ ତାକୁ ଚୁଜ୍ କରିବା ଦ ଫରେଷ୍ଟ ଫାୟାର୍ସ ଡ୍ୟାଶ ଇମିଡ଼ିଏଟଲି ଆଣ୍ଡ ସ୍ପ୍ରେଡ୍ ଅଲ୍ ଆରାଉଣ୍ଡ ଦ ଫରେଷ୍ଟ ଫାୟାର୍ସ ବ୍ରୋକ୍ ଆଉଟ୍ ଇମିଡ଼ିଏଟଲି ଆଣ୍ଡ ସ୍ପ୍ରେଡ୍ ଅଲ୍ ଆରାଉଣ୍ଡ ଚୁଜ୍ ଦ କରେକ୍ଟ କଞ୍ଜକ୍ସନ୍ ନମ୍ବର 19 ଚୁଜ୍ ଦ କରେକ୍ଟ କଞ୍ଜକ୍ସନ୍ ହି ଇଜ୍ ପୁଅର୍ ବଟ୍ ହି ଇଜ୍ ପୁଅର୍ ବଟ୍ ନାହିଁ ସରି ଏଠି ୟେଟ୍ ଅଛି ୟେଟ୍ ହି ଇଜ୍ ହାପି ନମ୍ବର 20 ଚୁଜ୍ ଦ କରେକ୍ଟ ପ୍ରିପୋଜିସନ୍ ଆଇ ଏଗ୍ରି ଡ୍ୟାସ୍ ୟୋର୍ ପ୍ରପୋଜାଲ୍ ଆଇ ଏଗ୍ରି ଟୁ ୟୋର୍ ପ୍ରପୋଜାଲ୍ ଦେନ୍ 21 ଚୁଜ୍ ଦ ସୁଇଟେବଲ୍ ଆର୍ଟିକଲ୍ ଡିସେମ୍ବର ଇଜ୍ ଡ୍ୟାସ୍ ଲାଷ୍ଟ ମନ୍ଥ ଅଫ୍ ଦ ଇୟର୍ ଡିସେମ୍ବର ଇଜ୍ ଦ ଲାଷ୍ଟ ମନ୍ଥ ଅଫ୍ ଦ ଇୟର୍ ହେଲା ତ ଆମେ ଏଠି ଦ ରେ ଟିକ୍ ଚିହ୍ନଟି ଦେଇଦେବା ଏଠି ଓକେ ଦେନ୍ ଦ ଡକ୍ଟର ହୁ ଟ୍ରିଟ୍ସ ଦ ଡିଜିଜେସ୍ ଅଫ୍ ସ୍ମଲ୍ ଚିଲ୍ଡ୍ରେନ୍ ଇଜ୍ କଲ୍ଡ ଅ ପେଡିଟ୍ରିସିଆନ୍ ଯିଏ ଛୋଟ ପିଲାମାନଙ୍କୁ ଚିକିତ୍ସା କରେ ତାକୁ ଆମେ କ'ଣ କହୁଛେ ନା ପେଡିଟ୍ରିସିଆନ୍ ନେକ୍ସଟ 23 ଚୁଜ୍ ଦ କରେକ୍ଟ ୱାର୍ଡ ଟୁ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ଇଣ୍ଟେଲିଜେଣ୍ଟ ମୋର୍ ଇଣ୍ଟେଲିଜେଣ୍ଟ ମୋଷ୍ଟ ଇଣ୍ଟେଲିଜେଣ୍ଟ ନନ୍ ଅଫ୍ ଦ ଏବଭ୍ ଆଚ୍ଛା କ'ଣ କହୁଛି ନା ଚୁଜ୍ ଦ କରେକ୍ଟ ୱାର୍ଡ ଟୁ କମ୍ପ୍ଲିଟ୍ ଦ ସେଣ୍ଟେନ୍ସ ଏଠି ତ ସେଣ୍ଟେନ୍ସଟା ହିଁ ଦେଇନି ତ ଆମେ ତାକୁ କ'ଣ କରିବା ଏଇଟା ଭୁଲ ଅଛି ତାକୁ ଛାଡ଼ିଦେବା ସେଣ୍ଟେନ୍ସଟା ଦେଇନି ଦେନ୍ ନମ୍ବର 24 ଚୁଜ୍ ଦ କରେକ୍ଟ ୱାର୍ଡ ହ୍ୱିଚ୍ କ୍ୟାନ୍ ବି ସବଷ୍ଟିଚ୍ୟୁଟେଡ୍ ଫର୍ ଦ ଏକ୍ସପ୍ରେସନ୍ ଏ ପୋଏମ୍ ଇନ୍ ସର୍ଟ ଷ୍ଟାଞ୍ଜାସ୍ ନ୍ୟାରେଟିଂ ଏ ପପୁଲାର ଷ୍ଟୋରି ଆଚ୍ଛା ତାକୁ ଆମେ କ'ଣ କହିବା ଏ ପୋଏମ୍ ଇନ୍ ସର୍ଟ ଷ୍ଟାଞ୍ଜାସ୍ ଛୋଟ ଛୋଟ ଷ୍ଟାଞ୍ଜାରେ ଗୋଟେ ପୋଏମ୍ଟେ ଅଛି ନ୍ୟାରେଟିଂ ଏ ପପୁଲାର ଷ୍ଟୋରି ଗୋଟେ ପୁରା ଲୋକପ୍ରିୟ ଗପଟାକୁ ସେ କହୁଛି ତ ଏଇଟାକୁ ଆମେ କହିବା କ'ଣ ନା ବାଲାଡ୍ ହେଲା ଦେନ୍ ନମ୍ବର 25 ଚୁଜ୍ ଦ କରେକ୍ଟ ପାର୍ଟିକଲ୍ ସୁରେଶ ଗ୍ରାଣ୍ଡ ଫାଦର ଡାଏଡ୍ ଡ୍ୟାଶ COVID-19 ସୁରେଶ ଗ୍ରାଣ୍ଡ ଫାଦର ଡାଏଡ୍ ଅଫ୍ COVID-19
ହେଲା। ତ ଏଥିସହିତ ଆମର ଇଂରାଜୀର ଯେତିକି କ୍ୱେଶ୍ଚିନ୍ ଥିଲା ଆମେ ତାକୁ ଆଲୋଚନା କରିନେଲେ। ତ ନିଶ୍ଚିତ ଭାବରେ ତୁମକୁ ଭିଡ଼ିଓଟି ଭଲ ଲାଗିଛି ଆଉ ତୁମେ ବୁଝି ମଧ୍ୟ ପାରିଛ ସବୁ ଯାକ ପ୍ରଶ୍ନର ଉତ୍ତର। ତ ଏହିଭଳି ଯଦି ଆଗକୁ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଚାହୁଁଛ ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ କରି ଜଣାଇବ। ତାପରେ ଆମେ ସବୁଯାକ ବିଷୟ ଗଣିତ ଅଛି ଆଉ ଯେତିକ ସବୁ ଆହୁରି ଏ ବର୍ଷର ପରୀକ୍ଷା ପାଇଁକା ମଧ୍ୟ ଦରକାର ସେ ଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିବା। ତ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁକା ଭୁଲିବନି, ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଆସେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବ। ତା ଯେଉଁ ରହିବା ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଟିଲ୍ ଦେନ୍ ବାଏ ବାଏ, ଟେକ୍ କେୟାର ଆଣ୍ଡ କିପ୍ ଲର୍ଣ୍ଣିଂ।